ରାଜନାଥ ସିଂହ ଓ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ପାକିସ୍ତାନକୁ ନୋ ଆର୍ମସ୍ ଯୋଗାଣ ନୀତି ବଜାୟ ରଖିଲା ରୁଷ। ସୀମାରେ ଉତ୍ତେଜନା ମଧ୍ୟରେ ଭାରତ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ହୋଇପାରେ ଆଲୋଚନା। ଲଦାଖ ସୀମାରେ ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ରୁଷିଆ ଗସ୍ତରେ ଅଛନ୍ତି, ଯେଉଁଠାରେ ସେ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଭାଗ ନେଉଛନ୍ତି। ଗତକାଲି ଗୁରୁବାର ଦିନ ରାଜନାଥ ସିଂହ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଏହି ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚିତ ହୋଇଛି। ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗର ବ୍ୟାପକ କ୍ଷେତ୍ର ବିଷୟରେ ଆଲୋଚନା କରାଯାଇଛି। ଭାରତ ମହାସାଗରରେ ଉଭୟ ଦେଶର ନୌସେନା ଯୁଦ୍ଧାଭ୍ୟାସ ଉପରେ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ରାଜନାଥ ସିଂହ ରୁଷିଆ ଦ୍ୱାରା ଭାରତକୁ ପ୍ରଦାନ କରାଯାଇଥିବା ନିରନ୍ତର ସମର୍ଥନ ଏବଂ ସହଯୋଗକୁ ପ୍ରଶଂସା କରିଛନ୍ତି। ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଏହି ବୈଠକ ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ବୈଠକରେ ରୁଷିଆ ପ୍ରତିଶ୍ରୁତି ଦେଇଛି ଯେ ସେମାନେ ପାକିସ୍ତାନ ସହ ନୋ ଆର୍ମସ୍ ଯୋଗାଣ ନୀତି ଜାରି ରଖିବେ, ଅର୍ଥାତ୍ ପାକିସ୍ତାନକୁ କୌଣସି ପ୍ରମୁଖ ଅସ୍ତ୍ର ଯୋଗାଇ ଦିଆଯିବ ନାହିଁ। ଏହା ବ୍ୟତୀତ ରୁଷିଆ ଭାରତର ସୁରକ୍ଷା ସହ ଜଡ଼ିତ ବିଷୟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଦେଇଛି। ଭାରତର ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ସମର୍ଥନ କରିବା ସହ ଏହାର ଅବଦାନ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ମସ୍କୋରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସାଂଘାଇ ସହଯୋଗ ସଂଗଠନ ଦେଶଗୁଡ଼ିକର ପ୍ରତିରକ୍ଷା ମନ୍ତ୍ରୀମାନେ ମସ୍କୋରେ ବୈଠକ କରୁଛନ୍ତି। ଏଠାରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଫାଙ୍ଗ ରାଜନାଥ ସିଂହଙ୍କୁ ଭେଟିବାକୁ ନିବେଦନ କରିଛନ୍ତି, ଯଦିଓ ଭାରତ ଏହି ବୈଠକ ନିଶ୍ଚିନ୍ତ କରିନାହିଁ। ଗତ କିଛିଦିନ ମଧ୍ୟରେ ରାଜନାଥ ସିଂହଙ୍କ ଏହା ହେଉଛି ଦ୍ୱିତୀୟ ରୁଷିଆ ଯାତ୍ରା। ଗତଥର ମଧ୍ୟ ସେ ଚୀନ ସହ ଉତ୍ତେଜନା ମଧ୍ୟରେ ରୁଷିଆ ଗସ୍ତ କରିଥିଲେ, ଯେଉଁଥିରେ ଅନେକ ଅସ୍ତ୍ରଶସ୍ତ୍ରର ଡିଲ୍ ହୋଇଥିଲା। ଏହିସବୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଶୀଘ୍ର ଯୋଗାଣ ପାଇଁ ରୁଷିଆ ଭାରତକୁ ନିଶ୍ଚିନ୍ତ କରିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।